ସାଙ୍ଗମାନେ, ତୁମ ଜୀବନରେ ବଡ଼ ଶତ୍ରୁ କିଏ? ଅସଫଳତା, ଟଙ୍କାର ଅଭାବ ନା ଆଳସ୍ୟ? ଆଳସ୍ୟ କେବେ ବି ଚିତ୍କାର କରେ ନାହିଁ। ସେ ଧୀରେ ଧୀରେ ତୁମର ସମୟ ଚୋରି କରେ, ତୁମର ସ୍ୱପ୍ନ ଚୋରି କରେ ଆଉ ତୁମର ଭବିଷ୍ୟତ ଚୋରି କରେ। ଏକଥା ତୁମେ ଆଜି ଯାଏଁ ଧ୍ୟାନ ବି ଦେଉନାହଁ। ସାଙ୍ଗମାନେ, ଯେତେବେଳେ ଆମେ ଗୋଟେ ଲୁହାର ଛୁରୀକୁ ବ୍ୟବହାର ନ କରି ଘରର କୌଣସି କୋଣରେ ପକାଇକି ରଖିଦେଇଥାଉ, ସେଥିରେ ଧୀରେ ଧୀରେ କଳଙ୍କି ଲାଗିଯାଏ। ଆଉ ଯେଉଁଥିପାଇଁ ସେ କଳଙ୍କି ସେ ଲୁହା ଛୁରୀ ଭିତରେ ଥିବା ଗୁଣକୁ ଧୀରେ ଧୀରେ କମାଇ ଦେଇଥାଏ। ଠିକ୍ ସେହିପରି ଗୋଟେ ମଣିଷର ଯେତେବେଳେ କାର୍ଯ୍ୟ କରିବା ଶକ୍ତି କମିଯାଏ, ସେ ଧୀରେ ଧୀରେ ଦୁର୍ବଳ ହୋଇଯାଏ ଆଉ ମନ ଭିତରୁ ହାରିଯାଏ। ସାଙ୍ଗମାନେ, ଆଳସ୍ୟକୁ ହରାଇବା ରହସ୍ୟ ମୋଟିଭେସନ୍ ନୁହେଁ। ଏହା ହେଉଛି 5 ସେକେଣ୍ଡର ରୁଲ୍। 5, 4, 3, 2, 1, ଆଉ ତୁରନ୍ତ କାମ ଆରମ୍ଭ କର। ଜୀବନରେ ସବୁଠାରୁ କଠିନ କାମ ହେଉଛି ଆରମ୍ଭ କରିବା। ଆଉ ଥରେ ଆରମ୍ଭ କଲେ ସେଇ ମୋମେଣ୍ଟମ୍ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ସାଙ୍ଗମାନେ, ଆଜିଠୁ କାମ ଆରମ୍ଭ କର। ଯେଉଁ କାମକୁ ତୁମେ କରିବ ବୋଲି ସବୁଦିନ ନିଜକୁ ପ୍ରମିସ୍ କରୁଛ, ହେଲେ ସେଇ କାମ କରିପାରୁନ, କାହିଁକି ନା ତୁମ ସଫଳତା ଆଉ ଲକ୍ଷ୍ୟ ମଧ୍ୟରେ ଥିବା ସବୁଠାରୁ ବଡ଼ ବାଧା ହେଉଛି ଆଳସ୍ୟ। ଏହିପରି ପାୱାରଫୁଲ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।